କ୍ରୋଧ ଆସିଲେ ନିଜକୁ ସମ୍ଭାଳିବା ଶିଖନ୍ତୁ, ନହେଲେ ଏଠି ଚାଲାକ ଲୋକଙ୍କ ଅଭାବ ନାହିଁ। ନିଜ ସ୍ୱାର୍ଥ କାମ ଭାରି ସହଜରେ ତୁମ ଦ୍ୱାରା କରିନେବେ। ଯଦି ଅନ୍ୟକୁ ଦୁଃଖରେ ଦେଖି ଆପଣଙ୍କ ମନ ଦୁଃଖ ହୋଇଯାଏ, ତାହେଲେ ଏକଥା ବୁଝିଯାଅ, ଭଗବାନ ତୁମକୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। ଯଦି କାହାକୁ ଇଜ୍ଜତ ଦେଇପାରିବନି, ତାହେଲେ ଦିଅ ନାହିଁ। ହେଲେ 4 ଜଣଙ୍କ ସାଙ୍ଗରେ ବସି କାହାକୁ ଅପମାନ ଦିଅ ନାହିଁ। ଘୋଡ଼ା ପଛରେ ଆଉ ପଇସାବାଲାଙ୍କ ପଛରେ କେବେ ଚାଲନି, କାରଣ ଇଏ କେବେ ବି ଗୋଇଠା ମାରିଦେବେ। କାହା ପାଇଁ ଭଗବାନ ହୁଅ ନାହିଁ, ହେବ ତ ମଣିଷ ହେଇକି ଦେଖାଅ, କାରଣ ମଣିଷ ହେବା ଭଗବାନଙ୍କ ଠାରୁ ବି କଷ୍ଟ। ଯଦି କାହାର କଥା ବହୁତ ବାଧୁଛି, ସେତେବେଳେ ଚୁପ୍ ରୁହ, ଆଉ ଶେଷରେ ଅଳ୍ପ ହସି ତା ମୁହଁକୁ ଚାହଁ। ତା ଶବ୍ଦଠାରୁ ତୁମ ନୀରବତା ତାକୁ ଅଧିକ କଷ୍ଟ ଦେବ। ଆରେ ସେମାନେ କେବଳ ନିଜ ସ୍ୱାର୍ଥ ସମୟ ଆମଠାରୁ ଚାହୁଁଥିଲେ, ଆମେ ବୋକା ସେମାନଙ୍କୁ ନିଜର ଭାବିନେଲୁ। ସମ୍ପର୍କର ଘର ଭିତରେ ସିଏ ସବୁବେଳେ ଏକୁଟିଆ ହୋଇ ରହିଯାଏ, ଯାହାର ହୃଦୟ ଆଉ ମୁହଁ ଦୁହେଁ ସବୁବେଳେ ସତ କହିଥାଏ। ସତ୍ୟ କେବେ ଚିତ୍କାର କରି କୁହେନି କି ମୁଁ ସତ୍ୟ ବୋଲି, କିନ୍ତୁ ମିଥ୍ୟା ସର୍ବଦା ଚିତ୍କାର କରି କୁହେ କି ମୁଁ ସତ୍ୟ ବୋଲି।